ସମସ୍ତଙ୍କୁ ଭିଡ଼ିଓ ନମ୍ବର 20 କୁ ସ୍ୱାଗତ ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସେହି କ୍ରମରେ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଲୋଚନା କରିସାରିଥିଲେ ଆଜି ଆମେ ଦେଖିବା ନଗରପାଳିକା ବା ପୌରପାଳିକା ଯାହାକି ଦ୍ୱିତୀୟ ଧରଣର ବା ମଧ୍ୟମ ଧରଣର ସହରମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ ଏହି ମଧ୍ୟମ ଧରଣର ସହରମାନଙ୍କ ପାଇଁ ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି ତାକୁ ନଗରପାଳିକା ବା ପୌରପାଳିକା କୁହାଯାଏ ଏହା ରାଜ୍ୟ ସରକାରଙ୍କର ବିଜ୍ଞାପନ ମାଧ୍ୟମରେ ପ୍ରତିଷ୍ଠା ହୋଇଥାଏ ଯେହେତୁ ଏହା ଛୋଟ ସହରମାନଙ୍କରେ ରହିଥାଏ ବା ମଧ୍ୟମ ଧରଣର ସହରମାନଙ୍କରେ ରହିଥାଏ ଏନ୍ଏସ୍ସି ବା ନୋଟିଫାଇଡ଼୍ ଏରିଆ କାଉନସିଲ୍ ବିଜ୍ଞାପିତ ଅଞ୍ଚଳ ପରିଷଦ ଛୋଟ ସହର ସବୁଠାରୁ ଛୋଟ ସହର ବା ଯାହା ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପରିବର୍ତ୍ତ ହେଉଥାଏ ସେଇଠି ଥାଏ ତାର ଉପର ସ୍ତରର ସହରମାନଙ୍କରେ ଆମେ ସାଧାରଣତଃ ନଗରପାଳିକା ଓ ମ୍ୟୁନିସିପାଲିଟି ଦେଖିବାକୁ ପାଇଥାଉ ନଗରପାଳିକା ଓ ମ୍ୟୁନିସିପାଲିଟି ବର୍ତ୍ତମାନର ସୃଷ୍ଟି ନୁହେଁ ଏହା ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଥିଲା ଓଡ଼ିଶାରେ 8 ନଗରପାଳିକା ସ୍ୱାଧୀନତା ପୂର୍ବରୁ ଥିଲା ବର୍ତ୍ତମାନ 34 ନଗରପାଳିକା ରହିଛି ଓଡ଼ିଶାରେ ଆମେ ଏହାର ଗଠନକୁ ଯିବା ଯେମିତି ଆଗରୁ କହିଲି ରାଜ୍ୟ ସରକାର ତାଙ୍କର ଏକ ବିଜ୍ଞାପନ ମାଧ୍ୟମରେ ତାଙ୍କର ଏକ ଆଦେଶ ବଳରେ କୌଣସି ସହରାଞ୍ଚଳକୁ କୌଣସି ମଧ୍ୟମ ଧରଣର ମଧ୍ୟମ ବର୍ଗର ସହରକୁ ଏକ ନଗରପାଳିକା ବା ପୌରପାଳିକା ରୂପରେ ମାନ୍ୟତା ପ୍ରଦାନ କରିପାରିବେ ବା ଗଠନ ପାଇଁ ଆଦେଶ ପ୍ରଦାନ କରିପାରିବେ ତେବେ ଏଇ ଗଠନ କେମିତି ହେବ ଗୋଟିଏ ସହରର ଜନସଂଖ୍ୟା ଅତି କମ୍ରେ 25,000 ଉର୍ଦ୍ଧ୍ୱ ହୋଇଥିବ ଏବଂ 3,00,000 ମଧ୍ୟରେ ହୋଇଥିବ ଯେମିତି ଆମେ ଟିକିଏ ଯଦି ଆଗକୁ ଯିବା ପୂର୍ବକୁ ଯିବା 10,000 ଅଧିକ ଜନସଂଖ୍ୟା ଏବଂ 25,000 କମ୍ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ ଆମେ ଏନ୍ଏସ୍ସି ବା ନୋଟିଫାଇଡ଼୍ ଏରିଆ କାଉନସିଲ୍ ବିଜ୍ଞାପିତ ଅଞ୍ଚଳ ପରିଷଦ ଦେଖୁ କିନ୍ତୁ ନଗରପାଳିକା ବା ପୌରପାଳିକା ଗଠନ ହେବା ପାଇଁ 25,000 ଜନସଂଖ୍ୟା ଅତି କମ୍ରେ ଆବଶ୍ୟକ ଏବଂ ଏହା 3,00,000 ମଧ୍ୟରେ ହେବା ଆବଶ୍ୟକ ଏହାର ପ୍ରତ୍ୟେକ ନଗରପାଳିକା ବା ପୌରପାଳିକାକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଏ ଏବଂ ଏ ୱାର୍ଡ଼ ସଂଖ୍ୟା 11-70 ମଧ୍ୟରେ ହେବ ଅର୍ଥାତ୍ 11 କମ୍ ହେବ ନାହିଁ କି 70 ଅଧିକ ହେବ ନାହିଁ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ପାରିଷଦ ନିର୍ବାଚିତ ହେବେ କାଉନସିଲର ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଜଣେ ଲେଖାଏଁ ପାରିଷଦ ନିର୍ବାଚିତ ହିଁ ଆସିବେ ଏଇ ଯେଉଁ ନିର୍ବାଚନ ହୁଏ ଏ ନିର୍ବାଚନରେ 50% ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି ଓଡ଼ିଶାରେ କିନ୍ତୁ ସର୍ବଭାରତୀୟ ସ୍ତରରେ ଏହାର ଅନୁପାତ 33% ବା 1/3 ଅଟେ କିନ୍ତୁ ଓଡ଼ିଶା ଏହି କ୍ରମରେ ଗୋଟିଏ ସ୍ଥାନ ଆଗକୁ ଯାଇଛି ଏବଂ ମହିଳାମାନଙ୍କ ପାଇଁ 50% ଆସନ ସଂରକ୍ଷିତ ରଖିଛି ଏବଂ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସେମାନଙ୍କ ଜନସଂଖ୍ୟା ଅନୁପାତରେ ସ୍ଥାନ ସଂରକ୍ଷିତ ରଖାଯାଇଥାଏ ଆଗକୁ ଯିବା ଆମେ ଗଠନରେ ଆଉ ଟିକେ ଆଗକୁ ଗଲେ ଆମେ ଜାଣିବା ଯେଉଁ ପାରିଷଦମାନେ ନିର୍ବାଚିତ ହୋଇ ଆସିଥାନ୍ତି ଯେଉଁ 11 ୱାର୍ଡ଼ରୁ 70 ୱାର୍ଡ଼ ଥାଏ ପାରିଷଦମାନେ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ପାରିଷଦ ନିର୍ବାଚିତ ହୋଇ ଆସିଥାନ୍ତି ସେମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଏବଂ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରନ୍ତି ବା ସେମାନଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚିତ ହୁଅନ୍ତି ଏଇ ଯେଉଁ ନିର୍ବାଚନ ହୁଏ ଏ ନିର୍ବାଚନ ଦଳୀୟ ଭିତ୍ତିରେ ହୋଇଥାଏ ଅର୍ଥାତ୍ ଦଳୀୟ ସଙ୍କେତ ସହିତ ଏ ନିର୍ବାଚନ ହୋଇଥାଏ ଏହାକୁ ପରିଚାଳନା କରିବା ପାଇଁ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବା ପାଇଁ ପ୍ରତ୍ୟେକ ମ୍ୟୁନିସିପାଲିଟି ବା ନଗରପାଳିକାରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥାନ୍ତି ଏବଂ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ରାଜ୍ୟ ପ୍ରଶାସନିକ ସେବାର ସରକାରୀ କର୍ମଚାରୀ ଅଟନ୍ତି ଯେମିତି ଓଡ଼ିଶା କଥା ଆମେ ଏଇଦିନ ନେବା ସେ ଜଣେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ହୋଇଥାନ୍ତି ବା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ OAS ର ଅଧିକାରୀ ହୋଇଥାନ୍ତି ଇଏ ଜଣେ ରାଜପତ୍ରୀୟ କର୍ମଚାରୀ ଅଟନ୍ତି ଗେଜେଟେଡ୍ ଅଫିସର ଅଟନ୍ତି ବର୍ତ୍ତମାନ ଆସି ଆମେ ନଗରପାଳିକାର କାର୍ଯ୍ୟ ନଗରପାଳିକାର କାର୍ଯ୍ୟକୁ ଆମେ ସାଧାରଣତଃ ନଗରପାଳିକାର କାର୍ଯ୍ୟ ହେଲା 5 ବର୍ଷ 5 ବର୍ଷ ଯଦିଓ ତାଙ୍କର କାର୍ଯ୍ୟକାଳ କିନ୍ତୁ ତା ପୂର୍ବରୁ ଯଦି ରାଜ୍ୟ ସରକାର ଚାହିଁବେ ତାହେଲେ ନଗରପାଳିକାକୁ ଭଙ୍ଗ ମଧ୍ୟ କରିପାରିବେ ଆମେ ଦେଖିଲେ ନଗରପାଳିକାକୁ ଭଙ୍ଗ କରିପାରିବେ କିଏ ରାଜ୍ୟ ସରକାର କରିପାରିବେ କିନ୍ତୁ ଏ ଭଙ୍ଗ କରିବାର କାରଣ ମଧ୍ୟ ଦରକାର ଭଙ୍ଗ କରିବାର କାରଣ ହେଲା ଅଯୋଗ୍ୟତା ଭିତ୍ତିରେ କେବଳ ଭଙ୍ଗ କରିପାରିବେ ଅର୍ଥାତ୍ ଗୋଟିଏ ନଗରପାଳିକା ଯଦି ଠିକ୍ ଭାବରେ କାର୍ଯ୍ୟ କରିବ ନାହିଁ ସମ୍ବିଧାନ ଅନୁସାରେ କାର୍ଯ୍ୟ କରିବ ନାହିଁ ଆଇନ ଅନୁସାରେ କାର୍ଯ୍ୟ କରିପାରିବ ନାହିଁ ତାହେଲେ ତାକୁ ଭଙ୍ଗ କରିବାର ଅଧିକାର ରାଜ୍ୟ ସରକାର ରଖିଛନ୍ତି କିନ୍ତୁ ଏଠି ଗୋଟିଏ ସର୍ତ୍ତ ମଧ୍ୟ ରହିଛି ସର୍ତ୍ତ କ'ଣ
ନା ଭଙ୍ଗ କରିବାର ଛଅ ମାସ ମଧ୍ୟରେ ପୁନଃ ନିର୍ବାଚନ ହେବ ଛଅ ମାସ ମଧ୍ୟରେ ଅର୍ଥାତ୍ ଯଦି ସରକାର ଆଜି ଭଙ୍ଗ କଲେ ଗୋଟେ ନଗରପାଳିକାକୁ ତାହେଲେ ଆଜିଠାରୁ ଛଅ ମାସ ମଧ୍ୟରେ ପୁନଃ ନିର୍ବାଚନ କରିବେ ଏହା ଏଇଥିପାଇଁ କରାଯାଇଛି 74ତମ ସମ୍ବିଧାନ ସଂଶୋଧନ ଆଇନରେ ଏହାକୁ ରଖାଯାଇଛି କାରଣ ପୂର୍ବରୁ ରାଜ୍ୟ ସରକାରମାନେ ନଗରପାଳିକାମାନଙ୍କୁ ଭଙ୍ଗ କରି ବର୍ଷ ବର୍ଷ ପର୍ଯ୍ୟନ୍ତ ସେମିତି ଅଟକାଇ ରଖୁଥିଲେ ବର୍ତ୍ତମାନ ଆଉ ତାହା କରିପାରିବେ ନାହିଁ ଛଅ ମାସ ମଧ୍ୟରେ ଯେମିତି ହେଲେ ପୁନଃ ନିର୍ବାଚନ କରିବେ ଏବଂ ଯଦି ସାଧାରଣ ନିର୍ବାଚନ ବା ସେଇ ନଗରପାଳିକାର ଯେମିତି ଦୈନନ୍ଦିନ ସାଧାରଣ ନିର୍ବାଚନ ଯଦି ଛଅ ମାସ ମଧ୍ୟରେ ହେବାର ଥିବ ତାହେଲେ ପୁନଃ ନିର୍ବାଚନର ଆବଶ୍ୟକତା ନାହିଁ ସାଧାରଣ ନିର୍ବାଚନ ହିଁ ହେବ ବର୍ତ୍ତମାନ ଦେଖିବା ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କର ପଦଚ୍ୟୁତି କେମିତି ଭାବରେ ସେମାନେ ତାଙ୍କର ପଦଚ୍ୟୁତି ହୋଇଥାଏ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଯେଉଁ ନିର୍ବାଚିତ ହେଲେ ଯେଉଁ ପାରିଷଦମାନେ ଯାଇଥାନ୍ତି ସେମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଏବଂ ଜଣଙ୍କୁ ଉପାଧ୍ୟକ୍ଷ ନିର୍ବାଚିତ କରିଥାନ୍ତି ଏଇଠି କହି ରଖେ ଯଦି ଅଧ୍ୟକ୍ଷ ପୁରୁଷ ହୋଇଥିବେ ତାହେଲେ ଉପାଧ୍ୟକ୍ଷ ନିଶ୍ଚିତ ଭାବରେ ମହିଳା ହେବେ ଏବଂ ଏ ଅଧ୍ୟକ୍ଷ ଉପାଧ୍ୟକ୍ଷ ପରସ୍ପରଙ୍କୁ ଇସ୍ତଫା ପ୍ରଦାନ କରି ନିଜ ପଦରୁ ରିକ୍ତ ହୋଇପାରିବେ ଯଦି ସେମାନଙ୍କ ମଧ୍ୟରୁ କାହାର ମୃତ୍ୟୁ ହୋଇଯାଏ ତାହେଲେ ମଧ୍ୟ ସେ ପଦବୀ ରିକ୍ତ ହୋଇଥାଏ ଏବଂ ସେମାନଙ୍କର ଯଦି କାର୍ଯ୍ୟ ଠିକ୍ ଭାବରେ ଚାଲିଲା ନାହିଁ ବା ଅଯୋଗ୍ୟତା ପ୍ରକାଶ କଲେ ସେମାନେ ଅଯୋଗ୍ୟ ହେଲେ ଠିକ୍ ଭାବରେ କାର୍ଯ୍ୟ କରିପାରିଲେ ନାହିଁ କିମ୍ବା ପ୍ରୁଭ୍ଡ ମିସ୍ବିହେଭିଅର୍ ଅର୍ଥାତ୍ ପ୍ରମାଣିତ ଅସଦାଚରଣ ଏ ଦୁଇଟି କାରଣ ପାଇଁ ପ୍ରମାଣିତ ଅସଦାଚରଣ ଏବଂ ଅଯୋଗ୍ୟତା ଏ ଦୁଇଟି କାରଣ ପାଇଁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ବହିଷ୍କୃତ ମଧ୍ୟ କରାଯାଇପାରିବ କିଏ ବହିଷ୍କୃତ କରିବେ ଯେଉଁ ପାରିଷଦମାନେ ନିର୍ବାଚିତ କରିଥିଲେ ସେମାନଙ୍କୁ ଭୋଟ୍ ଦେଇକି ନିର୍ବାଚିତ କରିଥିଲେ ସେମାନେ ହିଁ ବହିଷ୍କୃତ କରିବେ ଏବଂ ଏଥିପାଇଁ ଆବଶ୍ୟକ ହେଲା ଦୁଇ ତୃତୀୟାଂଶ ଭୋଟ୍ ଅର୍ଥାତ୍ ଯେତିକି ପାରିଷଦ ନିର୍ବାଚିତ ହୋଇଥିବେ ସେମାନଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ତିନି ଭାଗରୁ ଦୁଇ ଭାଗ ଭୋଟର ପାରିଷଦ ଯଦି ସେମାନଙ୍କୁ ବହିଷ୍କୃତ କରିବା ପାଇଁ ଚାହିଁବେ ତାହେଲେ ସେ ବହିଷ୍କୃତ ହେବେ କିନ୍ତୁ ଏଠି ଗୋଟେ କଣ୍ଡିସନ୍ ବି ରହିଛି କଣ୍ଡିସନ୍ ହେଲା ଅନାସ୍ଥା ପ୍ରସ୍ତାବ ପାଇଁ ଏକ ମାସ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ ଏକ ମାସ ପୂର୍ବରୁ ନୋଟିସ୍ କାହାକୁ ଦିଆଯିବ ନା ପାରିଷଦମାନେ ଯେଉଁ ପାରିଷଦମାନେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚାହୁଁଥିବେ ସେମାନେ ନୋଟିସ୍ ପ୍ରଦାନ କରିବେ ସେମାନେ ଏକ ପ୍ରସ୍ତାବ ଦେବେ ଏବଂ ଏ ପ୍ରସ୍ତାବଟାକୁ ମ୍ୟୁନିସିପାଲିଟି ବା ନଗରପାଳିକାକୁ ଦିଆଯିବ ଏବଂ ନଗରପାଳିକା ଏହା ଉପରେ ଆଲୋଚନା କରିବା ପାଇଁ ସମୟ ଧାର୍ଯ୍ୟ କରିବ ଏବଂ ସମୟ ଧାର୍ଯ୍ୟ କଲାପରେ ଏହା ଉପରେ ଆଲୋଚନା ହେବ ଏବଂ ଆଲୋଚନା ହୋଇ ଯଦି ଦୁଇ ତୃତୀୟାଂଶ ଭୋଟ୍ ପାଇଲା ପ୍ରସ୍ତାବଟି ଅନାସ୍ଥା ପ୍ରସ୍ତାବ ଯଦି ପାରିତ ହୋଇଗଲା ଦୁଇ ତୃତୀୟାଂଶ ଭୋଟ୍ରେ ତାହେଲେ ଯାହା ବିରୁଦ୍ଧରେ ଆସିଥିବ ସେ ଅଧ୍ୟକ୍ଷ ହୋଇଥାନ୍ତୁ ବା ଉପାଧ୍ୟକ୍ଷ ହୋଇଥାନ୍ତୁ ସେ ବହିଷ୍କୃତ ହେବେ ଆଉ ପଦବୀରେ ରହିପାରିବେ ନାହିଁ କିନ୍ତୁ ଏଠି ଗୋଟେ କଣ୍ଡିସନ୍ ରହିଛି କଣ୍ଡିସନ୍ ହେଲା ନିର୍ବାଚନର ପ୍ରଥମ ଦୁଇ ବର୍ଷ ମାନେ ସାଧାରଣ ନିର୍ବାଚନ ହେଲା ନଗରପାଳିକା ପାଇଁ ଏବଂ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚିତ ହେଲେ ତେଣୁ ଏହାର ପ୍ରଥମ ଦୁଇ ବର୍ଷ ନିର୍ବାଚନ ହେଲା ପରେ ପରେ ଦୁଇ ବର୍ଷ ପର୍ଯ୍ୟନ୍ତ କୌଣସି ଅନାସ୍ଥା ପ୍ରସ୍ତାବ ଆସିପାରିବ ନାହିଁ ଏବଂ ଅନାସ୍ଥା ପ୍ରସ୍ତାବ ତାପରେ ଯଦି ଆସିଲା ଏବଂ ଗୃହୀତ ହୋଇନପାରିଲା ଅର୍ଥାତ୍ ପାରିତ ହୋଇନପାରିଲା ଏବଂ କାଟ ଖାଇଗଲା ତାହେଲେ ପୁଣି ଆସନ୍ତା ଏକ ବର୍ଷ ପାଇଁ ଥରେ ଯଦି ନାକଚ ହୋଇଗଲା ତାହେଲେ ଆସନ୍ତା ଏକ ବର୍ଷ ପାଇଁ ଆଉ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ନାହିଁ ଅର୍ଥାତ୍ ଏଇଟା କ'ଣ ପାଇଁ କରାହେଇଛି ନା ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନଙ୍କୁ କାର୍ଯ୍ୟ କରିବା ପାଇଁ ସର୍ବନିମ୍ନ ସମୟ ପ୍ରଦାନ କରିବା ପାଇଁ ଏହା ପ୍ରଦାନ କରାଯାଇଅଛି ବର୍ତ୍ତମାନ ଆମେ ଦେଖିବା କାର୍ଯ୍ୟାବଳୀ କ'ଣ ସବୁ କାର୍ଯ୍ୟ ରହିଛି ଯେମିତି ଆମେ NSC ବା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖିଥିଲେ ଠିକ୍ ସେମିତି କାର୍ଯ୍ୟ ବା ସେଇ ଢାଞ୍ଚାରେ ଏଇଟା ମଧ୍ୟମ ଧରଣର ସହରମାନଙ୍କ ପାଇଁ ଉଦ୍ଦିଷ୍ଟ ତେଣୁ କାର୍ଯ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ ଗୋଟେ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଆଉ ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟ ବାଧ୍ୟତାମୂଳକ କାର୍ଯ୍ୟରେ କ'ଣ ଆସେ ସେଇ ଏକା ଜିନିଷଗୁଡ଼ିକ ଯେଉଁଟା ପାଇଁ ଏହା ସୃଷ୍ଟି ହୋଇଛି ଯେଉଁ କାମଗୁଡ଼ିକ କରିବା ପାଇଁ ସୃଷ୍ଟି ନଗରପାଳିକାର ବା ଯେଉଁ କାମ ନ କଲେ ନ ଚଳେ ତାହାକୁ ଆମେ ବାଧ୍ୟତାମୂଳକ କାର୍ଯ୍ୟ ବୋଲି କହିଥାଉ ସେଗୁଡ଼ିକ ଭିତରେ ହେଲା ପ୍ରାଥମିକ ସ୍ୱାସ୍ଥ୍ୟ ପ୍ରାଥମିକ ଶିକ୍ଷା ଏହାର ବ୍ୟବସ୍ଥା କରିବା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା ରାସ୍ତାଘାଟ ନିର୍ମାଣ ରକ୍ଷଣାବେକ୍ଷଣ କରିବା ନାଳ ନର୍ଦ୍ଦମାର ନିର୍ମାଣ କରିବା ରକ୍ଷଣାବେକ୍ଷଣ କରିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା ଇତ୍ୟାଦି ଏମିତି ଅନେକ ଗୁଡ଼ିଏ କାମ ଅଛି ରାସ୍ତାଘାଟର ବିଜୁଳି ବା ଆଲୋକୀକରଣ କରିବା ଏମିତି ଅନେକ କାମ ଅଛି ଯାହା ନଗରପାଳିକା କରିବା ପାଇଁ ସୃଷ୍ଟି ହୋଇଛି
ଏଇ କାମଗୁଡ଼ିକ ତଦାରଖ କରିବା, ଏଇ କାମଗୁଡ଼ିକ ସମ୍ପୂର୍ଣ୍ଣ କରିବା, ଏଇ କାମଗୁଡ଼ିକ ଚଳାଇବା ପାଇଁ ନଗରପାଳିକାର ସୃଷ୍ଟି ହୋଇଛି। ଦ୍ୱିତୀୟ ପ୍ରକାର କାର୍ଯ୍ୟ ଆମେ ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ ଦେଖିବା। ଯେଉଁ କାର୍ଯ୍ୟଗୁଡ଼ିକ ଇଚ୍ଛାଧୀନ କାର୍ଯ୍ୟ କାହାକୁ କହିବା? ନଗରପାଳିକାର ଇଚ୍ଛା ହେବ ଏ କାର୍ଯ୍ୟ କରିବ, ଏବଂ କେବଳ ଇଚ୍ଛା ହେଲେ ତ ହେବ ନାହିଁ, ଇଚ୍ଛା ସହିତ ଅର୍ଥ ମଧ୍ୟ ଆବଶ୍ୟକ। ନଗରପାଳିକା ପାଖରେ ଯଦି ଇଚ୍ଛା ଅଛି ଏବଂ ଅର୍ଥ ମଧ୍ୟ ଅଛି, ତାହେଲେ ନଗରପାଳିକା ଏ କାମଗୁଡ଼ିକ କରିବ। ଯେମିତି ଗମନାଗମନ ସୁବିଧା, ରାସ୍ତାଘାଟ ନିର୍ମାଣ ତ ବାଧ୍ୟତାମୂଳକ କାର୍ଯ୍ୟ, କିନ୍ତୁ ବସ୍ ଚଳାଇବା, ବିଭିନ୍ନ ଯାନବାହନ ଚଳାଇବା, ତା ପାଇଁ ଲୋକମାନଙ୍କର ଯାତାୟାତ ପାଇଁ ଗୋଟିଏ ସହରରୁ ଆଉ ଗୋଟିଏ ସହର, ଏଇଟା ଗମନାଗମନ ସୁବିଧା। କଲ୍ୟାଣ ମଣ୍ଡପ ସୃଷ୍ଟି କରିବା, ଉଚ୍ଚଶିକ୍ଷା ବ୍ୟବସ୍ଥା କରିବା, ପ୍ରାଥମିକ ଶିକ୍ଷା ତ ଗଲା ତା ବାଧ୍ୟତାମୂଳକ କାର୍ଯ୍ୟ, ଉଚ୍ଚଶିକ୍ଷା କରିବା, ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରିବା, ଅନେକ ଜାଗାରେ ହାଇସ୍କୁଲ କଲେଜ ଏସବୁ ନଗରପାଳିକାମାନେ କରିଥାନ୍ତି। ଏହା ବ୍ୟତୀତ ପାର୍କ ନିର୍ମାଣ କରିବା, ଉଦ୍ୟାନ ନିର୍ମାଣ କରିବା, ତାଙ୍କର ରକ୍ଷଣାବେକ୍ଷଣ କରିବା, ଏମିତି ଅନେକ କାମ, ଜଙ୍ଗଲ ସୃଷ୍ଟି କରିବା, ଏମିତି ଅନେକ କାମ ରହିଛି ଯାହାକୁ ଆମେ ଇଚ୍ଛାଧୀନ କାର୍ଯ୍ୟ ବୋଲି କହିପାରିବା। ବର୍ତ୍ତମାନ ଆମେ ଆସିବା ଆୟର ଉତ୍ସକୁ। କାହିଁକିନା କୌଣସି କାର୍ଯ୍ୟ କରିବା ପାଇଁ କୌଣସି ଅନୁଷ୍ଠାନ ବା କୌଣସି ବ୍ୟକ୍ତିକୁ ଅର୍ଥର ଆବଶ୍ୟକତା ହୋଇଥାଏ। ଯେଉଁ ଆମେ କାର୍ଯ୍ୟ କହିଲେ ଇଚ୍ଛାଧୀନ କାର୍ଯ୍ୟ ଏବଂ ତା ପୂର୍ବରୁ ଯେଉଁ ଦେଖିଲେ ବାଧ୍ୟତାମୂଳକ କାର୍ଯ୍ୟ, ଏସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାକୁ କ'ଣ ଦରକାର? ମ୍ୟୁନିସିପାଲିଟିକୁ ଅର୍ଥର ଆବଶ୍ୟକତା ହୋଇଥାଏ, ନଗରପାଳିକା ଅର୍ଥର ଆବଶ୍ୟକତା କରିଥାଏ। ଏ ଅର୍ଥ ଆସିବ କେଉଁଠୁ? ଏ ଅର୍ଥଗୁଡ଼ିକ ସାଧାରଣତଃ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବ, ଏଇ ଯେଉଁ ଚାରି ପାଞ୍ଚ ପ୍ରକାରର ଆମେ ବିଭାଗ କରିଛେ, ଏଇ ଭିନ୍ନ ଭିନ୍ନ ବିଭାଗରୁ, ଏଇ ବିଭିନ୍ନ ଭିନ୍ନ ଉତ୍ସରୁ ଆୟ ଆସିଥାଏ ମ୍ୟୁନିସିପାଲିଟି ବା ନଗରପାଳିକାକୁ। ପ୍ରଥମ ଆୟର ଉତ୍ସ ହେଲା ଟିକସ ବା କର। ଏ ଟିକସ ବା କର ହେଲା, ଏଇ ଟିକସ ବା କର ଏଇଟା ସାଧାରଣତଃ ଆମେ ଆଗରୁ ଜାଣିଛେ ଗ୍ରାମ ପଞ୍ଚାୟତ ଟିକସ ବା କର ଲଗାଇପାରୁଥିଲେ, NSC ମଧ୍ୟ ଟିକସ ବା କର ଲଗାଇପାରନ୍ତି, ମ୍ୟୁନିସିପାଲିଟି ମଧ୍ୟ ଟିକସ ବା କର ଲଗାଇପାରନ୍ତି ସ୍ଥାନୀୟ ସରକାର ହିସାବରେ। ମ୍ୟୁନିସିପାଲିଟି କେଉଁ ଜିନିଷ ଉପରେ ଟିକସ ବା କର ଲଗାଇବେ ନା? ଯେଉଁ ଗୃହ ନିର୍ମାଣ ହୁଏ ମ୍ୟୁନିସିପାଲିଟି ଭିତରେ, ସେ ଗୃହ ନିର୍ମାଣ ସମୟରେ ଟିକସ ନିଅନ୍ତି, ଗୃହ ନିର୍ମାଣ ସରିଲା ପରେ ମଧ୍ୟ ପ୍ରତିବର୍ଷ ଟିକସ ନିଅନ୍ତି, ଯାହାକୁ ହୋଲ୍ଡିଂ ଟ୍ୟାକ୍ସ ବୋଲି କୁହାଯାଏ ବା ଗୃହ ଟିକସ ବୋଲି କୁହାଯାଏ। କାହାର କେତେ ବଡ଼ ଘର ସେ ଅନୁସାରେ ଟିକସ ଦେବାକୁ ପଡ଼ିଥାଏ, ପାନୀୟ ଜଳ ପାଇଁ ଟିକସ ଦେବାକୁ ପଡ଼ିଥାଏ, ଆଲୋକ ପାଇଁ ଟିକସ ଦେବାକୁ ପଡ଼ିଥାଏ, ଏମିତି ବିଭିନ୍ନ ପ୍ରକାର ଟିକସ ସେ ଲାଗୁ କରିପାରିବେ। ଛୋଟ ଯାନବାହନ, ଯେଉଁଟା ମୋଟର ଯାନ ନୁହେଁ, ମୋଟର ଯାନ ବ୍ୟତୀତ ଅନ୍ୟ ଯାନବାହନ ପାଇଁ ଟିକସ ଲାଗୁ କରିପାରିବେ। ସେମିତି ମ୍ୟୁନିସିପାଲିଟି ଯଦି ଚାହିଁବେ ବିଭିନ୍ନ କାମ ପାଇଁ ଜରିମାନା ମଧ୍ୟ ଆଦାୟ କରିପାରିବେ, ଯେମିତି କାଞ୍ଜିଆ ହୁଦା କରିପାରିବେ, ଜରିମାନା ଆଦାୟ କରିପାରିବେ ଷ୍ଟ୍ରେ କାଉଚ୍ମାନଙ୍କ ପାଇଁ, ଷ୍ଟ୍ରେ ବୁଲ୍ମାନଙ୍କ ପାଇଁ, ସେମିତି କାଞ୍ଜିଆ ହୁଦା ବ୍ୟତୀତ ଯଦି ରାସ୍ତାଘାଟ ଉପରେ କେହି ନିର୍ମାଣ ସାମଗ୍ରୀ ବା ରାସ୍ତାଘାଟକୁ ଅବରୋଧ କରିଛି, ତା ଉପରେ ମଧ୍ୟ ଜରିମାନା କରିପାରିବେ ଇତ୍ୟାଦି। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଦାନ, ଯେଉଁଟା ଲୋକମାନେ କରିଥାନ୍ତି ଦାନ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଦାନ ଦେଇଥାନ୍ତି, ସେଥିରୁ ମଧ୍ୟ ତାଙ୍କର ଆୟ ହୋଇଥାଏ। ଏବଂ ସବୁଠାରୁ ବଡ଼ ଆୟର ଉତ୍ସ ହେଲା ସରକାରୀ ଅନୁଦାନ, ଯେଉଁଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରଦାନ କରିଥାନ୍ତି। ଏଇଥିରୁ ହିଁ ତାଙ୍କର ଅନେକ କାମ ଚାଲିଥାଏ। ଯେଉଁ ବାଧ୍ୟତାମୂଳକ କାମଗୁଡ଼ିକ ରହିଲା, ଏ କାମ କରିବା ପାଇଁ ସାଧାରଣତଃ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଉପାୟରେ ମ୍ୟୁନିସିପାଲିଟିକୁ ଅନୁଦାନ ପ୍ରଦାନ କରିଥାନ୍ତି। ଏବଂ ଶେଷରେ କିନ୍ତୁ ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସ ହେଲା, ବିଭିନ୍ନ ସଂସ୍ଥା ଠାରୁ ଋଣ ମଧ୍ୟ ଆଣିପାରିବେ ମ୍ୟୁନିସିପାଲିଟି ବା ନଗରପାଳିକା। ବିଭିନ୍ନ ସଂସ୍ଥାର ଅର୍ଥ ହେଲା ବ୍ୟାଙ୍କମାନଙ୍କ ପାଖରୁ ଋଣ ଆଣିପାରିବେ, ବିଭିନ୍ନ ବିତ୍ତୀୟ ଅନୁଷ୍ଠାନ ବା ସଂସ୍ଥା, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ମଧ୍ୟ ସଂସ୍ଥାମାନଙ୍କ ଠାରୁ ଋଣ ଆଣିପାରିବେ, ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ଋଣ ଆଣିପାରିବେ। କିନ୍ତୁ ଯେଉଁଠୁ ବି ଋଣ ଆଣନ୍ତୁ ନା କାହିଁକି, ଏଥିପାଇଁ ରାଜ୍ୟ ସରକାର ପ୍ରତିଭୂତି ପ୍ରଦାନ କରିବେ ବା ଗ୍ୟାରେଣ୍ଟି ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ଅନୁମତି ଏବଂ ପ୍ରତିଭୂତି ବିନା କୌଣସି ସଂସ୍ଥାଠାରୁ ନଗରପାଳିକା ଋଣ ଆଣିପାରିବ ନାହିଁ। ଏସବୁ ଆୟର ଉତ୍ସରୁ ଯେଉଁ ଆୟ ହୋଇଥାଏ, ଏହା ବ୍ୟତୀତ ଆହୁରି ମଧ୍ୟ ଆୟର ଉତ୍ସ କରିପାରିବ ଜଣେ ଯଦି ଚାହିଁବ, ଗୋଟେ ମ୍ୟୁନିସିପାଲିଟି ଯଦି ଚାହିଁବ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ମଧ୍ୟ ଆୟ କରିପାରିବ। ଯେମିତି ନିଜର ଘର ତିଆରି କଲା, ଘରକୁ ଭଡ଼ାରେ ଦେଲା ବା ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ ଅନେକ ଜାଗାରେ କରନ୍ତି। ବେସିକାଲି ଆମେ ଯଦି ଯିବା ସାଉଥ୍ ଇଣ୍ଡିଆକୁ, ଦକ୍ଷିଣ ଭାରତକୁ ଯିବା, ଦକ୍ଷିଣ ଭାରତର ସହରଗୁଡ଼ିକରେ ତାଙ୍କର ଯେମିତି ଗ୍ରାମ ପଞ୍ଚାୟତଗୁଡ଼ିକ ସମୃଦ୍ଧ ଗ୍ରାମ ପଞ୍ଚାୟତ, ତାଙ୍କ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାଗୁଡ଼ିକ ମଧ୍ୟ ସମୃଦ୍ଧ ଅଟନ୍ତି। ଯାହା ବି ହେଉ, ଆମେ ଶେଷରେ କନକ୍ଲୁଜନ୍ ବା ଏଇଟା କରି କହିପାରିବା, କନକ୍ଲୁଜନ୍ ଦେଇପାରିବା ବା ଉପସଂହାର ଦେଇପାରିବା ଯେ ନଗରପାଳିକା ବା ପୌରପାଳିକା
ମଧ୍ୟମ ଧରଣ ସହରମାନଙ୍କ ପାଇଁ ନିହାତି ଭାବରେ ପ୍ରଯୁଜ୍ୟ ଏବଂ ଏକ ଆବଶ୍ୟକୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଟେ ଏବଂ ଆମେ ଯଦି ଏପର୍ଯ୍ୟନ୍ତ ତାହାର କାର୍ଯ୍ୟକାରିତା ଦେଖିବା ଚତୁର୍ଥତମ ସମ୍ବିଧାନ ସଂଶୋଧନ ଆଇନ ପରେ ପରେ କାର୍ଯ୍ୟକାରୀ ହେବା ପରେ ପରେ ତାହେଲେ ମ୍ୟୁନିସିପାଲିଟି ମାନେ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାହା ଠିକ୍ ଭାବରେ ସମାପନ କରୁଛନ୍ତି ଏବଂ ତାଙ୍କର ଏହି କର୍ତ୍ତବ୍ୟ ସମାପନତା ଆଗକୁ ପୁଣି ଆଉ ଗୋଟେ ଷ୍ଟେପ୍ ଆଉ ଗୋଟେ ସ୍ତର ଆଗକୁ ଆମକୁ ନେଇଯିବ ଯେଉଁଠି ଆମେ ପଢ଼ିବା ନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ଯେଉଁଟା ବୃହତ୍ ସହରମାନଙ୍କ ପାଇଁ ରହିଛି। ଆସନ୍ତା କ୍ଲାସ୍ରେ ଆମେ ନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନକୁ ଅଧ୍ୟୟନ କରିବା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ଯେଉଁ ପାୱାର ପଏଣ୍ଟରେ ବା ସ୍କ୍ରିନ୍ରେ ଲେଖା ହେଇ ଭିଡ଼ିଓ ଆସୁଛି ଏଇ ଭିଡ଼ିଓଟା ଭଲ ଲାଗୁଛି ନା ଆଗରୁ ଯେଉଁ ହ୍ୱାଇଟ୍ ବୋର୍ଡ଼ ଭିଡ଼ିଓ ଭଲ ଲାଗୁଥିଲା ତାହା କମେଣ୍ଟ ତଳେ ସମସ୍ତେ ଲେଖିବେ ଏବଂ ସେ ଉପରେ ପୁଣି ଆଧାର କରିକିରି ଭବିଷ୍ୟତ ଭିଡ଼ିଓଗୁଡ଼ିକ ତିଆରି ହେବ ଭବିଷ୍ୟତ କ୍ଲାସ୍ଗୁଡ଼ିକ ଆମେ ତିଆରି କରିବା। ସମସ୍ତଙ୍କୁ ଅନୁରୋଧ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିବେ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସୋ ଦେଟ୍ ପ୍ରତ୍ୟେକ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ ଏବଂ ସେମାନେ ଏହି ଭିଡ଼ିଓ ମାଧ୍ୟମରେ ନିଜର ଯେଉଁ ଅନଲାଇନ୍ ପାଠପଢ଼ା ଧାରାକୁ ଆଗକୁ ନେଇପାରିବେ। ଏହି ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରେ ଯାହା ସବୁ ଆମେ ସ୍କ୍ରିନ୍ରେ ଦେଖିଲେ ତାର PDF ଫର୍ମାଟ୍ ରହିଛି ଯାହାକୁ ପିଲାମାନେ ଡାଉନଲୋଡ଼ କରି ନିଜେ ନୋଟବୁକ୍ରେ ନୋଟ୍ ମଧ୍ୟ କରିପାରିବେ। ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍।